ମୋର ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଏମିତି ତାଙ୍କର ମୋ ସାଙ୍ଗରେ ଥାଉ। ମୋର ବି ତାଙ୍କ ପରିବାର ପ୍ରତି ଅଗାଢ ଭଲ ପାଇବା ଅଛି, ଆଗକୁ ବି ରହିବ। ଏଇଟା କୌଣସି ରାଜନୈତିକ କଥା ମୁଁ କରୁନାହିଁ ଆଜ୍ଞା, ଯେହେତୁ ମୋ ଗୁରୁ ବୋଲି ମୁଁ ତାଙ୍କୁ ମାନେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ। ହୃଦୟ ମଣିଷଟେ ବୋଲି ମୁଁ ଭାବେ, ଖୋଲା ହୃଦୟର ରୋକଠୋକ କଥା କହିବାର ହୃଦୟଟି ଲୋକ ଯାହାଙ୍କୁ ମୁଁ ଅତି ଭଲ ପାଏ, ତାଙ୍କରି ପାଇଁ ଆଜି ମୁଁ ଏଇ ଛୋଟିଆ ପ୍ରୟାସଟି ଜାରି ରଖିଛି। ଯେହେତୁ ସେ ମୋ ଗୁରୁ, ମୁଁ ଗୁରୁ ଦକ୍ଷିଣା ହିସାବରେ ଏଇ ଛୋଟିଆ ପ୍ରୟାସଟି ମୁଁ କରିଛି। ମୁଁ ଆଶା କରିବି ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ଭାରତୀ ସାରଙ୍କର ଆଶୀର୍ବାଦ ବି ମୋ ଉପରେ ଏମିତି ଥାଉ।